ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି ସିଜେପି। ସିଜେପି ନାମ ଶୁଣିଲେ ଚିହିଁକି ପଡୁଛନ୍ତି ବିଜେପିର ଛାମୁଆ ନେତା। ସିଜେପି ଚାପରେ ବିଜେପିର ମେରୁଦଣ୍ଡ ଭାଙ୍ଗିଗଲାଣି। ସିଜେପି ପକ୍ଷରୁ E20କୁ ନେଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରଶାସନକୁ ଚେତାବନୀ ଦେଲା ପରେ ବିଜେପି ଗଡ଼ରେ ଛାନିଆ। ଏପଟେ ନୀତିନ ଗଡକରୀଙ୍କ ଆସନ ଟଳମଳ ହେବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କଣ କରିବେ ଆଉ କିଛି ଜାଣି ପାରୁନାହାନ୍ତି। ଅଭିଜିତ ଦୀପକେ ଓ ତାଙ୍କ ସହଯୋଗୀଙ୍କ ପଛରେ ଲାଗି ପଡିଛନ୍ତି। କଣ କଲେ ତାଙ୍କୁ ଜେଲ ପଠେଇବେ। ଏପରିକି ଅଭିଜିତ କେଉଁଠୁ ଟଙ୍କା ଆଣି ବିଦେଶରେ ପାଠ ପଢୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏପଟେ ଅଭିଜିତ ସିଧା ସିଧା କହିଦେଇଛନ୍ତି ଯେ ଆମ ମହାତ୍ମା ଯଦି ତାଙ୍କର ସମସ୍ତ ଡିଗ୍ରୀ ସାର୍ବଜନୀନ କରିବେ ତେବେ ସେ କେଉଁଠୁ ଟଙ୍କା ଆଣି କିଭଳି ପାଠ ପଢୁଛନ୍ତି ସେ ସମସ୍ତ ତଥ୍ୟ ସାର୍ବଜନୀନ କରିବାକୁ ପ୍ରସ୍ତୁତ ଅଛନ୍ତି। ସତେ ଯେମିତି ଏବେ ବିଜେପିର ଶନି ସପ୍ତାହ ଲାଗିଛି।